ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକଳ ଚିତ୍ର। ମେଡିକାଲ ନଥିବାରୁ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଗରିବ ରୋଗୀ। କୋଟି କୋଟି ଟଙ୍କାର ଫଣ୍ଡ ଥାଇ ବି ସଜଡ଼ା ଯାଉନି ସ୍ୱାସ୍ଥ୍ୟ ଭିତ୍ତିଭୂମି। ରାଜ୍ୟ ସରକାରଙ୍କ ଉଦାସୀନତାକୁ ଦାୟୀ କଲେ ସାଧାରଣ ଜନତା। ନିଆଳି ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମସ୍ୟା ହୃଦୟଙ୍ଗମ କରି ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ଆଇଏଏସ୍ ଗୁରୁପ୍ରସାଦ ମହାପାତ୍ର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଥିବା ସମୟରେ ସିଏସ୍ଆର୍ ଫଣ୍ଡରୁ 6,47,00,000 ମଞ୍ଜୁର କରିଥିଲେ। ମଡର୍ଣ୍ଣ ମ୍ୟାଟର୍ନିଟି ହସ୍ପିଟାଲ ନିର୍ମାଣ ପାଇଁ 2018 ମସିହାରେ ଅର୍ଥ ମଞ୍ଜୁର ହୋଇଥିଲା। ମାତ୍ର ଏହାରି ଭିତରେ 3 ବର୍ଷ ବିତିଗଲାଣି, କିନ୍ତୁ ହୋଇନି ମେଡିକାଲ କାମ। ସେ ଯେଉଁ ଉଦ୍ଦେଶ୍ୟ ନେଇକି ନିଆଳି ଭଳିଆ ଜାଗାରେ ମଡର୍ଣ୍ଣ ମ୍ୟାଟର୍ନିଟି କେୟାର ପାଇଁ ଯେଉଁ ଟଙ୍କା ଦେଇଥିଲେ, ତାଙ୍କ ଜୀବିତାବସ୍ଥା 3 ବର୍ଷ ଭିତରେ ଆରମ୍ଭ ହୋଇପାରିଲା ନାହିଁ। ଆମେ ଆଶା କରୁଛୁ ବିଳମ୍ବର ହେଲେ ମଧ୍ୟ ଯଥାଶୀଘ୍ର ସେ କାମଟା ଆରମ୍ଭ ହେବା ନିହାତି ଦରକାର। ସେ ଜଣେ ଦକ୍ଷ ଆଇଏଏସ୍ ଅଫିସର ଥିଲେ ଏବଂ ଯେହେତୁ ସେ ନିଆଳି ମାଟିରୁ ହିଁ ସୃଷ୍ଟି, ତେଣୁ ସେ ଚେଷ୍ଟା କରୁଥିଲେ ନିଆଳିକୁ ବହୁତ ଉନ୍ନତି ପଥରେ ନେବା ପାଇଁ, ନିଆଳି ଡାକ୍ତରଖାନାର ଉନ୍ନତିକରଣ ପାଇଁ, ଗୋଟିଏ ମାତୃଭବନ କରିବା ପାଇଁ ସେ 6 କୋଟିରୁ ଅଧିକ ଟଙ୍କା ସେ ଏୟାରପୋର୍ଟ ଅଥରିଟିରୁ ଦେଇଥିଲେ ତାଙ୍କ ଫଣ୍ଡସରୁ। କାହିଁକି ପାଇଁ ଆହୁରି ଅନେକ କିଛି ସ୍ୱପ୍ନ ମଧ୍ୟ ଥିଲା ତାଙ୍କର, ଆମର ବି ତାଙ୍କ ସହିତ ମିଶି, କିନ୍ତୁ ନିଶ୍ଚିତ ଭାବରେ ସେଇଟା ବାଧାପ୍ରାପ୍ତ ହେବ। ସେ ବିଷୟରେ ଯଦି କିଛି ସମସ୍ୟା ରହିଛି, ଏକ୍ଜାକ୍ଟଲି କେଉଁ କାରଣରୁ ଏ କାର୍ଯ୍ୟ ଆରମ୍ଭ ହେଇନି ତା ବିଷୟରେ ମୋ ପାଖରେ ତଥ୍ୟ ନାହିଁ, ତାକୁ ମୁଁ ଅନୁଧ୍ୟାନ କରିବି ଯେ କ'ଣ ପାଇଁ ସେ କାର୍ଯ୍ୟ କେମିତି ଭାବରେ ତ୍ୱରାନ୍ୱିତ ହୋଇପାରିବ। ସରକାରୀ ସ୍ତରରେ ଆନ୍ତରିକତାର ଅଭାବ ପାଇଁ ମେଡିକାଲ ନିର୍ମାଣ ହୋଇପାରୁନି, ଆଉ ଏଭଳି ସ୍ଥାନୀୟ ବିଧାୟକ ନିଜେ ଜଣେ ଡାକ୍ତର ହୋଇ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଚାହୁଁନଥିବା ଅଭିଯୋଗ ହୋଇଛି। ସେପଟେ ମେଡିକାଲ ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ରାଜ୍ୟ ସରକାରଙ୍କର ଯେତିକି ଆନ୍ତରିକତା ରହିବା କଥା, ନିଆଳିର ଯିଏ ଜନପ୍ରତିନିଧି ଅଛନ୍ତି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ସେ ଜଣେ ଡକ୍ଟର, ଏଇ ଅର୍ଥଟିକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ତାଙ୍କର ଯେଉଁ ରହିବା ପ୍ରୟାସ ରହିବା କଥା, ସେ ପ୍ରୟାସ ହୋଇପାରିନାହିଁ। ଦ୍ୱିତୀୟ କଥା, କଟକ ଜିଲ୍ଲାପାଳ ଆଉ CDMO ଆ ଉପରେ ସେହି ପ୍ରକାରର ପ୍ରୟାସ କରିନାହାନ୍ତି। ଦାୟୀ ନିଶ୍ଚିତ ଭାବେ ସରକାରଙ୍କୁ ଦାୟୀ କରିବି, ନିଆଳି ବିଧାୟକଙ୍କୁ ଦାୟୀ କରିବି, କାରଣ ସେମାନେ ଜଣେ ନିଆଳି ବିଧାୟକଙ୍କ ପରିଚିତ ଜଣେ ଡକ୍ଟର, ସେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ଆମେ ଅନୁଭବ କରୁଛୁ ସେ ଡକ୍ଟରମାନେ ସ୍ୱାସ୍ଥ୍ୟ ସମସ୍ୟାଟା ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥାନ୍ତେ, କିନ୍ତୁ ଏତେ ଟଙ୍କା ଆସିଲା ପରେ ମଧ୍ୟ ଆଜି ନିଆଳି ମେଡିକାଲଟା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ହେଇପାରୁନି, କାମ ଠିକ୍ ଭାବରେ ହେଇପାରୁନି, ପଇସା ଆସିକିରି ରହୁଛି। ଆମ ଟିକେ ଦେହ ମୁଣ୍ଡ ଖରାପ ହେଲାଣି, ମମତା ଯୋଜନାରେ ଆମେ ହଇରାଣ ହେଉଛୁ, କଟକ ଯିବାକୁ ପଡ଼ୁଛି, ଛୋଟ ଛୋଟ ଶିଶୁମାନଙ୍କୁ କଟକ ନେଇକି ଯିବାକୁ ପଡ଼ୁଛି, ଆଉ ଆମେ କେଉଁଠି ଏତେ ପଇସା ଆଣିବୁ? ମେଡିକାଲଟା ତିଆରି ହେଇଥିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ, କିନ୍ତୁ ହେଇପାରୁନୁ, ତାଙ୍କ ଟଙ୍କାଟା ଠିକ୍ କାମରେ ଲାଗିପାରୁନି, ତାଙ୍କ ସ୍ୱପ୍ନଟା ବହୁତ ଅଧା ହେଇକି ରହିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଟଙ୍କା ମଞ୍ଜୁରର 3 ବର୍ଷ ପରେ କ'ଣ ପାଇଁ ଆଗେଇ ପାରୁନାହିଁ ପ୍ରକଳ୍ପ କାମ? ନିଆଳି ଅଞ୍ଚଳରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଦାୟୀ କିଏ? କେବେ ପୂରଣ ହେବ ଗୁରୁପ୍ରସାଦଙ୍କ ସ୍ୱପ୍ନ? ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।